नमस्कार, मैं दिनों सॉरी। हेलो कैसे हो? मेरा नाम है सैयद आकाश ब्रांड न्यू वीडियो में। ଏଇଠି ଟିକେ ରହିଯା। ଆକ୍ଚୁଆଲ ନମସ୍କାର। ସେ ଇଂରାଜୀରେ ଏମିତି ଷ୍ଟାଇଲରେ କହିଲା ଯେ ମୁଁ ବୁଝିବା କଷ୍ଟକର। ବସିଛି ମୋ ପାଖରେ ଗୋଟେ କିଛି କରିବ କ'ଣ ନା ଖଟା ମିଠା ବାସନ୍ତୀ ବିଚାରମାଳାର ଗୋଟେ ଏପିସୋଡ଼ ଆଜି କରିବା। ତା ନାଁ ହେବ ଖଟା ମିଠା ଯେ କିନ୍ତୁ ଗପଟେ ମୋତେ ସେ ଡିମାଣ୍ଡ କରିଛି ଶୁଣେଇବା ପାଇଁ। ଗପଟା କ'ଣ କହିବି ସେଇଟାକୁ ମୁଁ ଭାବୁଛି ଆଜି ଯେଉଁ ଗପଟା ଲେଖିଛି ସେ ଗପଟା ନାଁ ଦେଇଛି ମୁକ୍ତିଦାତା। ସେଇ ମୁକ୍ତିଦାତା ଗପଟି ତାକୁ ଶୁଣେଇବି। ୟା ପରେ ସେ କ'ଣ କହିବ ମୁଁ ଶୁଣିବି ଆଉ। ମୁକ୍ତିଦାତା ମାନେ କ'ଣ? ଆରେ ଅପେକ୍ଷା କର, ଗପଟା କହିବ ଯେ ଗପ ସିନା କହିସାରିଲେ ତାପରେ କହିବୁ ଯେ ଏଇଟା କ'ଣ ବୁଝିହେବନି। ଆଉ ତା ପୂର୍ବରୁ ବ୍ୟସ୍ତ ହେଇ ପଡ଼ିଲେ କେମିତି ହେବ? ଆମର ସେଇଥିପାଇଁ ଗୋଟେ କଥା ଅଛି, ନଈ ନ ଦେଖୁଣୁ ଲଙ୍ଗଳା। ନଈ ନ ଦେଖି ଲଙ୍ଗଳା ହବନି, ହବୁ କିନ୍ତୁ ନଈଟାକୁ ଦେଖେ। ତେଣୁ ଗପଟା ଶୁଣ। କ'ଣ ଏବେ ଗପ ଆରମ୍ଭ କରିବି? ମନ ଦେଇ ଶୁଣିବୁ ତ? ହଁ ଶୁଣ। ଗପଟା ହେଉଛି ଗୋଟେ ହରିଣ ଛୁଆ ଉପରେ। ହରିଣ ଛୁଆଟି କଅଁଳ ଛନଛନ ଘାସ ଖାଉ ଖାଉ ତା ଅଜାଣତରେ ହଜି ଯାଇଥିଲା। ସେ ନିଜ ଦଳ ଠାରୁ ଦୂରେଇ ଯାଇଥିଲା। ଚଗଲା ପିଲାଙ୍କ ଭଳି ସେ ନାଚି କୁଦି ବୁଲୁଥିଲା। ଯେତେବେଳେ ଥକି ପଡ଼ିଲା ପଛକୁ ଚାହିଁ ଦେଖିଲା ଯେ ସେ ଏକୁଟିଆ ହୋଇଯାଇଛି। ପଛକୁ ଯାଇକି ଦେଖିଲା ପରେ କ'ଣ ହେଲା? କେହି ନାହାନ୍ତି ଆଉ କ'ଣ। ବଦମାସିଆ ପିଲା ଯେମିତି ନାଚନ୍ତି, ମନ ଇଚ୍ଛା କାରବାର କରନ୍ତି, କାହାରି ବଡ଼ ଲୋକଙ୍କ କଥା ଶୁଣନ୍ତିନି, ସେ ବି ଠିକ୍ ସେୟା କରିଛି। କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି। ତା ବୁଦ୍ଧି ହଜିଗଲା। କ'ଣ କରିବ? କେମିତି ଦଳ ନିକଟକୁ ଫେରିବ? ଏଣେ ତେଣେ ଧାଇଁବାକୁ ଲାଗିଲା। ଧାଉଁ ଧାଉଁ ସେ ଏମିତି ଏକ ଜାଗାରେ ପହଞ୍ଚିଲା, ତାକୁ ଲାଗିଲା ତା ପାଦ ତଳୁ ମାଟି ଖସି ଖସି ଯାଉଛି। ସେ ନିଜ ସାମ୍ନାରେ ମୁକ୍ତିଦାତାଙ୍କୁ ଦେଖୁଥିଲା। ମୁଁ ତ ସେୟା ପଚାରୁଛି, ମୁକ୍ତିଦାତା ମାନେ କ'ଣ? ଆରେ ଗପଟା ଶୁଣୁ, ତାପରେ କହିଲେ ହବନି। ମୁଁ ପୁରା ରହିଛି, ଅପେକ୍ଷା କରୁଛି ଗପଟି ସୁନ୍ଦରିଆକିରି କହିବି। ଆଜି ନୂଆ ଲେଖିଛି ନା, ତେଣୁ ମୋର ତ ମନେ ନାହିଁ। ମୁଁ ତାକୁ ପଢ଼ି ପଢ଼ିକି ଟିକେ ଟିକେ କହିବି ନା। ଲୋକଙ୍କୁ କେମିତି ଖଟା ଲାଗିବ, କେମିତି ମିଠା ଲାଗିବ ଆମେ ଦେଖିବା। ଥର ଥର ଦେହରେ ଚମକି ପଡ଼ିଲା। କିଏ? ସେଇ ଛୋଟ ହରିଣଟା। ଆଜି ତାକୁ ନିଶ୍ଚୟ ମୁକ୍ତି ମିଳିଯିବ। ତେଣୁ ସେ ସେଇଠି ବସି ପଡ଼ି ପ୍ରାର୍ଥନା କଲା ତା ନିଜ ଭାଷାରେ, ହେ ଚରମ ପରମ ଦୟାଳୁ ମୁକ୍ତିଦାତା, ମୁଁ ଆପଣଙ୍କ ସମ୍ମୁଖରେ ଅଛି। ଆପଣ ମୋତେ ମୁକ୍ତି ଦିଅନ୍ତୁ। ତାର ମନେ ପଡ଼ୁଥିଲା ଶୁଣୁଥିବା ବଉଳା ଗାଈ ଗପ। ତେଣୁ ସେ ନିବେଦନ କରୁଥିଲା ସେଇ ବଉଳା ଗାଈ ଢାଞ୍ଚାରେ। କିନ୍ତୁ ମୁକ୍ତିଦାତା କିଛି କହୁନଥିଲେ, କେବଳ ଚାହିଁ ରହିଥିଲେ। ମୁକ୍ତିଦାତା କ'ଣ କହିଲେ? ଚାହିଁକି ରହିଥିଲେ, ସେ କିଛି କହୁନଥିଲେ? ନା ନା, ସେ କିଛି କହିବା ପାଇଁ କି ଧୈର୍ଯ୍ୟ ତାଙ୍କ ପାଖରେ ବହୁତ ଅଛି କି କ'ଣ ବୋଧେ। ମୁଁ କ'ଣ ଲେଖିଛି ମୋର ତ ମନେ ନାହିଁ, କିନ୍ତୁ ଧୀରେ ଧୀରେ ପଢ଼ିଲେ ବଳେ ବୁଝା ଯିବନି କି? ବ୍ୟସ୍ତ କାହିଁକି? ଟିକେ ଧୈର୍ଯ୍ୟ ରଖ, ଆଗକୁ ଯିବା। ସେ ଆଗରୁ ଶୁଣିଥିଲା କେହି ଭକ୍ତ ମୁକ୍ତି ନ ଚାହୁଁଥିଲେ ମଧ୍ୟ ମୁକ୍ତିଦାତା ଜୋର ଜବରଦସ୍ତ ତାକୁ ମୁକ୍ତ କରିଦେଉଥିଲେ। ହେଲେ ଆଜି ନୀରବତା କାହିଁକି? ହରିଣ ଛୁଆଟି ବୁଝିପାରୁନଥିଲା। ମୁକ୍ତିଦାତାଙ୍କୁ ଠିକ୍ ରୂପେ ଚାହିଁ ମଧ୍ୟ ନଥିଲା। ଚାହିଁ ବି ପାରୁନଥିଲା, ତାକୁ ଡର ଲାଗୁଥିଲା। ମୁକ୍ତିଦାତା ଯିଏ ଖେଳରେ ପଡ଼ିଛି, ପଛକୁ ଫେରିଯିବାର ମଧ୍ୟ ତାର ସାହସ ନଥିଲା। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲା। କେବଳ ନିଜ ମନକୁ ଭାରାକ୍ରାନ୍ତ କରୁଥିଲା। ସେତିକିବେଳେ କିଛି ଶବ୍ଦ ଶୁଣି ସେ ପଛକୁ ବୁଲି ଚାହିଁଲା ଏବଂ ଦେଖିଲା ତା ହଜି ଯାଇଥିବା ଦଳଟି ସେଇ ଦିଗକୁ ଆସୁଛନ୍ତି। କଥାଟା ଏଠି, ତାମାନେ ତା ହଜି ଯାଇଥିବା ଦଳଟା ଯୋଗୁକୁ ତା ପାଖକୁ ଆସୁଛି। ତେଣୁ ତାର ଟିକେ ସାହସ ବଢ଼ିଗଲା। ସେ କିନ୍ତୁ ପୁଣି ଭାବିଲା, ସମସ୍ତେ କ'ଣ ଏ ମୁକ୍ତିଦାତା ପାଖକୁ ଆସୁଛନ୍ତି ନା କ'ଣ? ଆରେ ମୁକ୍ତିଦାତା ମୁକ୍ତି ପାଇବା ପାଇଁ କ'ଣ ସମସ୍ତେ ଏକା ସାଙ୍ଗରେ ପଳେଇ ଆସିଲେ ନା କ'ଣ? ମୁକ୍ତିଦାତା କ'ଣ କି? ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି, କାହିଁକିନା ମୋର ସେ କଥା ମନେ ପଡ଼ୁନି। କ'ଣ ଲେଖିତ ଦେଇଛି, ଦେଖାଯାଉ, ଶେଷ ଯାଏ ପଢ଼ୁ ପଢ଼ୁ ଯାହା ବୁଝିବା ଆଉ। ସମସ୍ତେ କ'ଣ ମୁକ୍ତି ପାଇବା ଧାଇଁ ଆସୁଛନ୍ତି? ଅବଶ୍ୟ ଆୟୁଷ ଏକ ପ୍ରକାର ବେଲୁନ ଭିତରେ ପବନ। ସମସ୍ତେ ମୁକ୍ତି ପାଇବେ, କିନ୍ତୁ ଯେମିତି ବେଲୁନରେ ପବନ ଥାଏ, ଧୀରେ ଧୀରେ ପବନ ସରିଯାଏ, ସେମିତି ଆୟୁଷ ମଧ୍ୟ ଗୋଟେ ଜିନିଷ ଯେ କି ବେଲୁନ ଭଳିଆ ଧୀରେ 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 ନିଶ୍ୱାସ ପ୍ରଶ୍ୱାସରେ ଚାଲି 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 ଯାଉଥାଏ।
ଧୀରେ ଧୀରେ ବୟସ ବଢ଼ିବା ସାଙ୍ଗରେ କମ୍ ହୋଇ ମୃତ୍ୟୁ ଦିଗକୁ ଦୌଡ଼ୁଥାଏ। ମୃତ୍ୟୁ ନହେଲେ କାହାର କ'ଣ ମୁକ୍ତି ହେବ ନା ସେ ସ୍ୱର୍ଗ ଦେଖିବ? ହରିଣ ମୁକ୍ତି ହେଲେ ହିଁ ସ୍ୱର୍ଗ ଦେଖିବ। ଆଉ କ'ଣ କଥାଟା ସେଇଆ ନା ଆଉ। ହରିଣ ଛୁଆଟି ସ୍ୱର୍ଗ ଦେଖିବା କଥା ମନେ ପକାଇ ଉଲ୍ଲସିତ ହେଲା। ମାତ୍ର ମୃତ୍ୟୁ ନହେଲେ ସ୍ୱର୍ଗ ଦେଖି ହେବ ନାହିଁ, ମୁକ୍ତି ମଧ୍ୟ ମିଳିବ ନାହିଁ। ଏକଥା ତାକୁ ଭୟଭୀତ କରୁଥିଲା। ତାର ଅନ୍ତରାତ୍ମା କମ୍ପି ଉଠୁଥିଲା। କ'ଣ କରିବ ବୁଝିପାରୁନଥିଲା। ମୁକ୍ତି ମୁକ୍ତି ସିନା ହଉଥିଲା, କିନ୍ତୁ ମଲେ ଯାଇକି ସ୍ୱର୍ଗ ଦେଖିବା କଥା ଶୁଣିଲା ମାତ୍ରେ ତାର ଆଉ ମୁକ୍ତିର ଆବଶ୍ୟକତା ପଡ଼ିଲାନି। ଏମିତିଆ ଅନେକ ଗପ ଦରକାର ଅନେକ ପଡ଼ିବନି, ଜାଗାରେ ଅଛି। ଦରକାର ପଡ଼ିବନି, ସେଟା ଶୁଣିଲା ପରେ ଦରକାର ପଡ଼ିବନି। ଠିକ୍ କଥା। ହଠାତ୍ ହରିଣ ଦଳଟି ତା ନିକଟକୁ ଚାଲି ଆସିଲା। ତାର ଟିକେ ସାହସ ପଡ଼ିଗଲା। ଯାହା ହଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ମୁକ୍ତିଦାତାଙ୍କୁ ଦେଖି ହତଚକିତ ହୋଇପଡ଼ିଲେ। ତାଙ୍କ ଭିତରୁ ବି ଗୁଡ଼ାଏ ମୁକ୍ତିଦାତାଙ୍କୁ ଦେଖିକିରି ପୁରା ଆଶ୍ଚର୍ଯ୍ୟଚକିତ ହୋଇଗଲେ। କ'ଣ କରିବେ ସେମାନେ ଭାବି ପାରିଲେନି। କାରଣ ବଡ଼ କରୁଣ ପରିସ୍ଥିତି ପରିବେଶ ସେଠି ସୃଷ୍ଟି ହେଇଗଲା। ନିଜ ଦଳର ଦୟନୀୟ ଅବସ୍ଥା ଦେଖି ପଛରେ ଥିବା ଦଳପତି ସିଂହାଳ ହରିଣଟି ଆଗକୁ ଚାଲି ଆସିଲା। ଏ ସିଂହାଳଟା କ'ଣ ବୁଝିପାରିଲୁ ତ? ଆଗରୁ କହିଦେଲ ବୋଲି ଧନ୍ୟବାଦ। ଯାହାର ସିଂହ ମୁନିଆ ମୁନିଆ ହେଇଥାଏ, ଯିଏ ହେଡ୍ ଅଫ୍ ଦି ଫ୍ୟାମିଲି, ସେଇଆକୁ ସିଂହାଳ ହରିଣ କୁହନ୍ତି। ଅର୍ଥାତ୍ ସିଏ ହେଉଛି ତାଙ୍କର ଦଳପତି। ତାର ନିର୍ଦ୍ଦେଶରେ ହେବ। ସେ ଦଳପତିର ଦାୟିତ୍ୱ ହେଉଛି ଟୋଟାଲ ଦଳକୁ ସମ୍ଭାଳିବା। ଦଳ ଯେକୌଣସି ବିପଦରେ ପଡ଼ିଥିଲେ ତାକୁ ଉଦ୍ଧାର କରିବାର ଦାୟିତ୍ୱ ହେଉଛି ସେ ଦଳପତିଙ୍କର। ତେଣୁ ସେ ଦଳପତି ଆଗକୁ ଚାଲି ଆସିଲେ। କ'ଣ ଏମିତି ଗୋଟେ ଅସୁବିଧା ହେଲା, ତାର ନିଜର ଶକ୍ତି ସାମର୍ଥ୍ୟ ଥିବ, ମୁନିଆ ସିଂହକୁ ସେ ଆଗକୁ କରି ଆଗଭର ହେଲା। ମୁକ୍ତିଦାତାଙ୍କ ନିକଟକୁ ମାଡ଼ି ଆସିଲା, କିନ୍ତୁ ସେ ଆସୁ ଆସୁ ରହିଗଲା। ସମସ୍ତେ ତ୍ରସ୍ତ ହୋଇଗଲେ। ତ୍ରସ୍ତ ମାନେ ଛାନିଆ ହେଇଗଲେ ଯେ କ'ଣ କରିବେ କ'ଣ। ସିଂହାଳ ଆମର ଯେଉଁ ଦଳପତି, ସିଏ ଏତେ ଜୋରେ ମାଡ଼ି ଯାଉଥିଲେ, ନିଶ ଫୁଲେଇକିରି ସିଂହକୁ ହଲେଇକିରି, ପୁଣି ସେଠି କ'ଣ ଯାଇକିରି ଏମିତି ରହିଗଲେଣି ଚୁପ୍ ହେଇ। ତାଙ୍କ ଦେହରେ ଜୀବନ ନଥିଲା ଭଳିଆ ଲାଗୁଛି। କଥା କ'ଣ? ହଠାତ୍ ସିଂହାଳ ହରିଣଟି କୁଦି ପଡ଼ିଲା ମୁକ୍ତିଦାତା ଉପରୁ। ସବୁ ଶକ୍ତି ଲଗେଇକିରି ସିଂହାଳଟି କ'ଣ କଲା, ଡେଇଁ ପଡ଼ିଲା ମୁକ୍ତିଦାତାଙ୍କ ଉପରକୁ। ତଥାପି ନୀରବ ନିଶ୍ଚଳ ମୁକ୍ତିଦାତା। ଅନ୍ୟମାନେ ପଳାଉଥିଲେ, ମାତ୍ର ଦଳପତିଙ୍କ ନିର୍ଦ୍ଦେଶରେ ରହିଗଲେ। ସେ ସେମାନଙ୍କୁ କହିଲା, ଇରେ ଏଇଟା ସତ ବାଘ ନୁହଁ। ବାଘ ମାନେ ମୁକ୍ତିଦାତା? ହଁ, କାହିଁକିନା ହରିଣକୁ ଖାଇଯିବ ସିଏ। ତେଣୁ ତାଙ୍କ ବେକ ମୋଡ଼ିଦେଲା ପରେ ସେମାନେ ସ୍ୱର୍ଗ ସୁଖ ଅନୁଭବ କରିବେ। ବାଘ କଡ଼ମଡକିରି ଚୋବେଇ ଖାଇବ ତାଙ୍କ ମାଂସକୁ। ଇଏ ଏଠି ସ୍ୱର୍ଗ ସୁଖ କଲା ବେଳକୁ ସିଏ ଯାଇକି ସ୍ୱର୍ଗରେ ନନ୍ଦନକାନନ ଅଛି କି କ'ଣ, ସିଏ ଯାଇକି ସେଠି ବୁଲିକିରି ଘାସ ଖାଇବେ ଆଉ। ତେଣୁ ମୁକ୍ତିଦାତା ତାକୁ ବି କୁହାଯାଇଥିଲା। ହେଲେ ଇଏ ଯେତେବେଳେ ଦଳପତି ନିର୍ଦ୍ଦେଶରେ ସମସ୍ତେ ରହିଗଲେ, ସେମାନଙ୍କୁ କହିଲା, ଏଇଟା ସତ ବାଘ ନୁହେଁ ବେ। ଏ ବାଘଟା ଅଭୟାରଣ୍ୟ ପାଇଁ ବାଘ ଭଳି ଅବିକଳ ମୂର୍ତ୍ତିଟିଏ କରାହେଇଛି। ବାଘ ଅଭୟାରଣ୍ୟ ଯେଉଁ ବ୍ୟାଘ୍ର ପ୍ରକଳ୍ପ ଆମ ଓଡ଼ିଶା ସରକାର ଭାରତ ସରକାରଙ୍କର ଅଛି, ସେଇଠି ବିଭିନ୍ନ ଜାଗାରେ ବଢ଼ିଆ ବଢ଼ିଆ ସୁନ୍ଦର ବାଘ ମୂର୍ତ୍ତି ଅଛି, ଯାହାକୁ ଦେଖିଲେ ମନରେ ଭ୍ରମ ସୃଷ୍ଟି ହେବ ଯେ ଏଇଟା ସତ ବାଘ। ହରିଣ ଛୁଆଟି ସେଇଆକୁ ଦେଖି ଛାନିଆ ହେଇଯାଇଥିଲା। ତେଣୁ ସିଏ ଯାଇକରି ଭାବିଲା, ଏଇ ତ ବାଘ ହାବୁଡ଼େ ପଡ଼ିଲି, ଆଜି ମୋ ଜୀବନର ଶେଷ। ସେଇଥିପାଇଁ ଛାନିଆ ହେଇକି ସେଠି ବସିଗଲା। ଛୋଟ ହରିଣଟି ସେତେବେଳେ ନିଜ ଭୁଲ ବୁଝିପାରି ଲଜ୍ଜିତ ହୋଇଗଲା। କିନ୍ତୁ ସିଂହାଳ ହରିଣଟି କହିଲା, ଏପରି ହୁଏ, ବ୍ୟସ୍ତ ହନା। ଏମିତି ବେଳେବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଯାଏ। ହଠାତ୍ ଭୟଙ୍କର ଭୟ ସୃଷ୍ଟି ହେଲେ ଜୀବ ନିଜର ବୁଦ୍ଧି ବିବେକ ହରେଇ ବସିଥାଏ। ସେତେବେଳେ କେବଳ ତାହାର ଖାଲି ମନେ ପଡ଼େ, ହେ ଭଗବାନ ମୋତେ ବଞ୍ଚାଅ, ହେ ଭଗବାନ ମୋତେ ବଞ୍ଚାଅ, ହେ ଈଶ୍ୱର ତମେ କେଉଁଠି ଅଛ, ହେ ଈଶ୍ୱର ଏଠିକି ଚାଲି ଆସ, ହେ ଭଗବାନ ମୋତେ ରକ୍ଷା କର। ତାପରେ ଆଉ ଆମ ଭଳିଆ ଲୋକ ହେଇଥିଲେ କ'ଣ କହିବ ନା, ମୁଁ ତୋତେ ଗଞ୍ଜେଇ ଦେବି, ମୁଁ ତୋତେ ଅମକ ଦେବି, ମୁଁ ତୋତେ ଢିଙ୍କି ଦେବି, ମୁଁ ତୋତେ ଭୋଗ ଦେବି, ମୁଁ ତୋ କବାଟ ଲଗେଇଦେବି, ମୁଁ ତ ଝରକା କରିଦେବି, ତୋ ମନ୍ଦିର କରିଦେବି। କାହିଁକି ନା ନିଜକୁ ବଞ୍ଚେଇବା ପାଇଁ। ସତେ ଯେମିତି ସିଏ ଭାବନ୍ତି ଈଶ୍ୱର ମାନେ ଲାଞ୍ଚ ନେଲେ ସବୁ କିଛି କରିଦେବେ। ଏଗୁଡ଼ାକ ସୁଦୁ ମିଛ କଥା। ଆରେ ସିଂହାଳ ସେଇଥିପାଇଁ କହିଲା ଯେ ଭୟ ଆସିଲେ, ଭୟ ପଶିଗଲେ ନିଶ୍ଚିତ ବୁଦ୍ଧି ହରେଇଯିବ। କିନ୍ତୁ ଟିକେ ଧୈର୍ଯ୍ୟ ଧରି ବୁଦ୍ଧିକୁ ଆଗୁସାର କରି ବିବେକର ଖଟେଇ ଦେଖ ସତରେ ଭୟଟା ଭୟଙ୍କର ନା ମିଛରେ। ଆଉ ଆମେ ସାଧାରଣତଃ କ'ଣ କରୁଛୁ ନା, ବେଶୀ ମିଛ ଭୟରେ ଏମିତି ନର୍ଭସ୍ ହେଇ ପଡ଼ୁଛୁ
ଯେ ଜୀବନରେ କିଛି ବି କରିପାରିବୁ ନାହିଁ। ତେଣୁ ସେଇଥିପାଇଁ କହିଛି ନଈ ନ ଦେଖି ନଙ୍ଗଳା ହୁଅ ନାହିଁ। ତମେ ଭଲ କରି ଦେଖ, ବୁଝ, ତାପରେ ଯଦି ଦେଖୁଛ ତା ପାଇଁ କ'ଣ ପ୍ରତିକାର କରିହେବ ସେ କଥା ମଧ୍ୟ ସ୍ଥିର କର। ଏଇଟା ହେଉଛି ସନ୍ଦେଶ। ଆଜି ଗପଟି ଏଇ ଛୋଟିଆ ଗପଟି ହେଲେ ବି ଏତିକିରେ ସମାପ୍ତ କରିଦେଲେ ମୁଁ ଭାବୁଛି ଆଉ ଦିନେ ପୁଣି ଗୋଟେ ଏପିସୋଡ଼ କରିବା, ଯେଉଁଥିରେ କି ବାସନ୍ତୀ ବିଚାରମାଳାର ଆଉ ଗୋଟେ ସୁନ୍ଦର ଗପ ସୃଷ୍ଟି କରିଦେବା। ଏ ଗପଟି ମୁକ୍ତିଦାତା ଏଇଠି ସମାପ୍ତ କରୁଛି। ନମସ୍କାର। କେମିତି ଲାଗିଲା? ଗପ ଭଲ ଲାଗିଲା। ଶିଖିବାକୁ କ'ଣ ମିଳିଲା ନା ଭୟ ଆସିଲେ ଦମ୍ଭର ସହ ଭୟର ସାମ୍ନା କର। ଭେରି ଗୁଡ୍। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ଆମେ ନମସ୍କାର ଜଣାଇ ଆଜିର ଏପିସୋଡ଼ଟିକି ଏଇଠି ସମାପ୍ତ କରୁଛୁ। ଆଉ ଯଦି ଭଲ ଲାଗିଲା ଟିକିଏ ତ କହିଦେବି, ସବସ୍କ୍ରାଇବ୍ଟା କରିବେ। ଆଉ ସିଏ ସବସ୍କ୍ରାଇବ୍ ନ କରନ୍ତୁ, ତାଙ୍କୁ ଗୋଟେ ମୁଁ ମ୍ୟାଜିକ୍ଟେ କହିଦେଉଛି। ଆପଣ ସେ ସବସ୍କ୍ରାଇବ୍ କଲର୍ ନାଲି କଲର୍ ବଟନ୍ ଦେଖୁନାହାନ୍ତି, ତା ଦେହରେ ଟିକେ ଥରେ ହାତ ମାରିଦେଲେ ସିଏ ଗ୍ରେ କଲର୍ ହେଇଯିବ। ଆଉ ଲାଇକ୍ର ବଟନ୍ରେ ହାତ ମାରିଦେଲେ ସେ ବ୍ଲାକ୍ କି ବ୍ଲୁ କଲର୍ ହେଇଯିବ। ଟ୍ରାଏ କରିକି ଦେଖନ୍ତୁ, ମ୍ୟାଜିକ୍ ଯଦି କାମ କରିଗଲା ସରିଲା ଆଉ କ'ଣ। ଆଉ ଆମେ ଏମିତି ଚାଲୁଥିବୁ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ଆମେ ପାଉଥିବୁ। ନମସ୍କାର। ବାଏ ବାଏ।